କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ମିଳିଥାଏ ସମସ୍ତଙ୍କୁ। ଏହାରି ଭିତରେ କିଷାନ ଯୋଜନାକୁ ନେଇ ଜାରି ହେଲା ନୂଆ ଅପଡେଟ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡିବିଟି ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ସୂଚନା ଅନୁସାରେ, ଏହି ଯୋଜନା ଜରିଆରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଇଥାଏ ଏବଂ ଏହା ତିନିଟି କିସ୍ତିରେ ଦୁଇ ଦୁଇ ହଜାରରେ ଖାତାକୁ ଆସିଥାଏ। ସୂଚନା ଅନୁସାରେ, ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିଯିବ। ତେବେ ସରକାର 27 ଜୁଲାଇ 2023ରେ 14ତମ କିସ୍ତି ଜାରି କରିଥିଲେ ଏବଂ ପ୍ରତି 4 ମାସରେ ଥରେ କିଷାନ ଯୋଜନାର ଟଙ୍କା ଆସିଥାଏ, ଯାହାକି ନଭେମ୍ବର ଶେଷ ପୂର୍ବରୁ ଆପଣଙ୍କୁ ମିଳିଯିବ 15ତମ କିସ୍ତି ବାବଦର ଟଙ୍କା। ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପୋର୍ଟାଲ ସବୁବେଳେ ଖୋଲା ଅଛି। ଆପଣ ଯେକୌଣସି ସମୟରେ ଏହି ପିଏମ୍ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ ଆଉ ଆପଣ ପାଇପାରିବେ 15ତମ କିସ୍ତିରେ 2000 ଟଙ୍କା। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ସେହିଦିନଠାରୁ ଏହି ଯୋଜନା ସହିତ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି।